ମାଟି କାନ୍ଥ ଓ ଟିଣ ଛପରର ଏହି ଘର କହୁଛି ମାତୃତ୍ୱର ଏକ ନିଆରା କାହାଣୀ। ଏଠି ଜଣେ ମା ପରିଚୟ ହରାଇଥିବା ଏକାଧିକ ଶିଶୁଙ୍କୁ ଦେଇଛନ୍ତି କୋଳ, ଆଉ ପିଲାମାନଙ୍କ ମା ଡାକରେ ଦୁଃଖ ଆଉ ଦୈନ୍ୟକୁ ପଛ କରି ଆଗକୁ ଅଗ୍ରସର ହେଉଛନ୍ତି ଏହି ମହିଳା। ବରା ପକୁଡ଼ି ବିକ୍ରି କରି ନିଜର ଓ ପାଳିତ ସନ୍ତାନମାନଙ୍କର ସୁଖ ସ୍ୱପ୍ନ ଦେଖୁଥିବା ଏହି ମା ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ଗାଁର ବିଗତ 25 ବର୍ଷ ଧରି ଏକ ଭଡ଼ାଘରେ ରହୁଥିବା ସିଲୁଆନ୍ତି ଡୁଙ୍ଗୁଡୁଙ୍ଗୁ। ରହିବା ପାଇଁ ନିଜର ବୋଲି ଘର ଖଣ୍ଡିଏ ନାହିଁ, ଏକ ବଖୁରିଆ ମାଟି ଝାଟି ଆଉ ଟିଣ ଛପର ଘରର ଗୋଟିଏ ପଟେ ଛୋଟ ଏକ ହୋଟେଲ, ଆଉ ସେହି ହୋଟେଲର ଅନ୍ୟ ଏକ ପାର୍ଶ୍ୱରେ ସିଲୁଆନ୍ତିଙ୍କ ଏହି ଭିନ୍ନ ସଂସାର। ଗୋଟିଏ ଝିଅକୁ ବାହା କରିଦେଇଛନ୍ତି ସିଲୁଆନ୍ତି, ଜଣେ ଆରପାରିକୁ ଚାଲିଯାଇଛି, ପାଖରେ ଅଛନ୍ତି ନିଜର 3 ସନ୍ତାନ ସହିତ ଆଉ 8 ଜଣ। ମୋ ପାଇଁ କିଛି ଚାହୁଁନି, ମୋ ପିଲାମାନଙ୍କ ପାଇଁ ସରକାର ଟିକେ ଭଲ ସ୍କୁଲରେ ପଢ଼ିବାରେ ହେଲ୍ପ କରିଦିଅନ୍ତୁ ବୋଲି କହିଛନ୍ତି ଏହି ମା ଜଣକ। ଏବେ ତ ଖୁସି ହେଉଛି, ଅନ୍ୟ ସରକାର ବି ଜାଣିଗଲା ମୋର ଛୁଆ ପିଲା ପୋଷୁଛି ସେଟା। ଯଦି ସରକାର ହେଲ୍ପ କରତା ହେଲେ ମୋର ଛୁଆ ପିଲାକେ ବଢ଼ିଆ ଟିକେ ଉଠାଇତି ପିନ୍ଧେଇତି କି ବଢ଼ିଆ ସ୍କୁଲରେ ପଢ଼େଇତି। ମୋତେ ହେଲ୍ପ ନାଇଁ କରୁ, କିନ୍ତୁ ମୋର ଛୁଆ ପିଲାମାନଙ୍କେ ହେଲ୍ପ କରୁନା, ମୁଁ ସେଇଟା ଚାହୁଁଛି। ଇଏ ହେଉଛନ୍ତି ସେଇ ବିରଳ ମା ଯିଏକି ଏବେ ନିଜ ପିଲାଙ୍କ ଆଧାର କାର୍ଡ ସବୁ ଗଣି ଗଣି ସାଇତି ରଖୁଛନ୍ତି। କାନ୍ଥରୁ ଛାଡ଼ି ଯାଇଛି ରଙ୍ଗ ଓ ଚିରି ଓହଳି ଯାଇଛି ଲାଗିଥିବା ମହାପୁରୁଷଙ୍କ ଫଟୋ, କିନ୍ତୁ ପିଲାମାନଙ୍କୁ ମଣିଷ କରିବାର ସ୍ୱପ୍ନରେ ମସ୍କୁଲ ଅଛନ୍ତି ଏହି ମା। ହୋଟେଲରେ ଖାଦ୍ୟ ତିଆରି ଠାରୁ ବାସନ ମଜା ଯାଏ ସବୁ କାମ କରନ୍ତି ସିଲୁଆନ୍ତି। ଏ ଫୁଲବନ୍ତି ଦିଦି ପ୍ରାୟ ବହୁତ ବର୍ଷ ହେଲା ରହି ଆସୁଛନ୍ତି, ସେମାନେ କମସେ କମ ଆମେ ଜନ୍ମ ନାହିଁ ସେତିକି ଗୋଟେ ରହି ଆସୁଛନ୍ତି, ଘର ଦ୍ୱାର ତାଙ୍କର କିଛି ନାହିଁ, ଏଇଠି ଗୋଟେ ଭଡ଼ା ଘର ନେଇକରି ରହିଛନ୍ତି, ମାନେ 8-8ଟା ଛୁଆ, ସେମାନେ 8-8ଟା ଛୁଆ ପୋଷି ବଡ଼ କରିସାରିଲେଣି, କେତେଟା ଗୋଟେ ଖଣ୍ଡ ବାହା କରି ଦେଇଛନ୍ତି, ଆଉ କିଛି ନାହିଁ ତାଙ୍କ ପାଖରେ, ସାହା ଭରସା କିଛି ନାହିଁ, ଦୋକାନଟିଏ କରି ହୋଟେଲଟିଏ କରି ଚଳୁଛନ୍ତି। ମୁଁ ଦେଖିଛି ନାନୀକୁ, ମାନେ 8-8ଟା ଛୁଆ, ଗୋଟେ ମ୍ୟାରେଜ୍ ବି କଲାଣି ଝିଅ, ତାପରେ ଆଉ ଛୁଆ ଗୁଡ଼ା ବି ଅଛନ୍ତି, ଆଉ ତାକୁ ପ୍ରଶାସନ ଟିକେ ଦେଖିବା ଦରକାର। ଏଠି ଆମେ 11 ଜଣ ମିଳିମିଶିକି ରହୁଛୁ, ସରକାର ଯଦି ଆମର ଯଦି କିଛି ସାହାଯ୍ୟ କହିବେ ହେଲେ ଆମେ ଭଲରେ ରହିବୁ। ବହୁତ ବର୍ଷ ହେଲା ଆଣିକି ପୋଷିକି ପଢ଼ କଲେ, ସ୍କୁଲ ପାଠ ପଢ଼ିଲେ। ମା ସର୍ବଂ ସହା, ନିଜେ ଅଶ୍ରୁ ବୁହାଇ ପିଲାଙ୍କ ମୁହଁରେ ଦେଇଥାଏ ହସ, ମାତୃତ୍ୱର ମମତା ଆଗରେ ସେ ସବୁକିଛି ତ୍ୟାଗ କରିଦେଇଥାଏ, ଆଉ ଏଭଳି ଉକ୍ତିକୁ ପ୍ରମାଣିତ କରିଛନ୍ତି ସୁନ୍ଦରଗଡ଼ର ଏହି ମହିଳା। ସୁନ୍ଦରଗଡ଼ କୋଇଡ଼ାରୁ ସୁଦାମ୍ବାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।